ବିଜେଡିରୁ ବିଦା ହୋଇଛନ୍ତି ବାଲେଶ୍ୱର ପୂର୍ବ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ବିଜେଡିରୁ ନିଲମ୍ବନ ହୋଇଛନ୍ତି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଜୀବନ ପ୍ରଦୀପ ଦାସ 2009 ଏବଂ 2014ରେ ବାଲେଶ୍ୱର ସଦରର ବିଧାୟକ ଥିଲେ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଛି ରକେଟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖର୍ସାପୁର ପଞ୍ଚାୟତର ପଞ୍ଚୁକସା ନଦୀପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଛି ରକେଟ। ଜାଲରେ ରକେଟ ପଡ଼ିବା ବେଳେ ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇଥିଲେ, ପରେ ଉଦ୍ଧାର କରି ବୋଟ୍ର ସହାୟତାରେ ସମୁଦ୍ରକୂଳକୁ ଆଣିଥିଲେ। କିଛିଦିନ ତଳେ ଚାନ୍ଦିପୁର ଘାଟିରୁ ରକେଟ୍ ଲଞ୍ଚର ପିନ୍କାର ସଫଳ ପରୀକ୍ଷଣ କରାଯାଇଥିଲା। ଏକାଧିକ କ୍ରମେ ରକେଟ୍ ଲଞ୍ଚରୁ 48 ସେକେଣ୍ଡରେ 6ଟି ରକେଟ୍ ନିକ୍ଷେପ କରାଯାଇଥିଲା। ମିଳିଥିବା ରକେଟ୍ ଏହାର ଅଂଶ ବିଶେଷ ବୋଲି ଅନୁମାନ କରାଯାଉଛି। କୋଭିଡ୍ ରୋଗୀଙ୍କର ସବଦାହ ବେଳେ ମଦ୍ୟପଙ୍କ ଉତ୍ପାଦ। ସବଦାହରେ ନିୟୋଜିତ ସ୍ୱେଚ୍ଛାସେବୀଙ୍କୁ ଆକ୍ରମଣ କରିଛନ୍ତି ମଦ୍ୟପ। କଟକ ସତୀଚୌରା ଶ୍ମଶାନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଳମ୍ବିତ ରାତ୍ରିରେ ମଦ୍ୟପଙ୍କ ଏଭଳି କାଣ୍ଡ ପରେ ସ୍ୱେଚ୍ଛାସେବୀ ନିଜ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କରୋନା ମାଡ଼ର ପ୍ରଭାବରେ ସବୁ ଲୋକଙ୍କ ଉପରେ ପଡ଼ୁଛି କରୋନା କଟକଣା ଯୋଗୁଁ କଳାକାରଙ୍କର ଜୀବିକା ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଯାତ୍ରା ଜଗତ ଏବଂ ଯାତ୍ରା କଳାକାର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଯାତ୍ରାକୁ ଅନୁମତି ଦେବା ପାଇଁ ଦାବି କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ କଳାକାରମାନେ ଧାରଣା କରିଛନ୍ତି। କୃଷି ଆଇନକୁ ବିରୋଧ କରି ସମ୍ବଲପୁରରେ ତେଜିଛି ଚାଷୀ ଆନ୍ଦୋଳନ। କୃଷି ବିଲ୍ ବିରୋଧରେ ରାଜରାସ୍ତାରେ ଚାଷୀ ଘଣ୍ଟାଏ ପାଇଁ ସମ୍ବଲପୁର ଭୁବନେଶ୍ୱର ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରତିବାଦ କରିଛନ୍ତି ଚାଷୀ। ସମ୍ବଲପୁରର ମାନେଶ୍ୱର ଛକରେ ଏହି ବିକ୍ଷୋଭ କରାଯାଇଛି। ଚାଷୀଙ୍କର ପ୍ରତିବାଦ କାରଣରୁ 65 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ପାରାଦ୍ୱୀପରେ ଚାଲିଛି ମିଳିତ ସମରାଭ୍ୟାସ। କୋଷ୍ଟଗାର୍ଡ, ନେଭି, ମତ୍ସ୍ୟ ବିଭାଗ, ଓଡ଼ିଶା ପୁଲିସ, ରେଲୱେ ସମେତ 9ରୁ ଅଧିକ ଟିମ୍ ଏହି ଅଭ୍ୟାସରେ ସାମିଲ ହୋଇଛନ୍ତି। ଜଳପଥରେ ବାହ୍ୟ ଶତ୍ରୁଙ୍କୁ କିଭଳି ଭାବରେ ମିଳିତ ସମନ୍ୱୟରେ କରାଯିବ ମୁକାବିଲା, ସେଥିରେ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ। ତିନିଦିନ ହେଲା ଶବ ପଡ଼ିଛି ଅନ୍ଧ୍ରପ୍ରଦେଶ ବିଶାଖପାଟଣାର ଡାକ୍ତରଖାନାରେ, ଘରକୁ ଆସିପାରୁନି ଶବ। ଚିକିତ୍ସାଧୀନ ଅବସ୍ଥାରେ ବିଶାଖପାଟଣା କେଜିଏଚ୍ ଡାକ୍ତରଖାନାରେ ପାରଳାଖେମୁଣ୍ଡି ରାମନଗର ଅଞ୍ଚଳର ସମ୍ପଦ ଚକ୍ରବର୍ତ୍ତୀଙ୍କର ପରଲୋକ ଘଟିଥିଲା। ମୃତ୍ୟୁର ତିନିଦିନ ପରେ ମଧ୍ୟ ଡାକ୍ତରଖାନାରେ ଶବ ଦେଉନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଏହି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଗୁହାରି କରି ବିଫଳ ହେବା ପରେ ଥାନାର ଦ୍ୱାରସ୍ଥ ହେବା ସହିତ ପ୍ରଶାସନକୁ ଗୁହାରି କରିଛନ୍ତି ମୃତକଙ୍କ ପରିବାର ଲୋକ। କରୋନା ନେଇଛି ଆଉ ଜଣେ ସାମ୍ବାଦିକଙ୍କର ଜୀବନ। କରୋନାରେ ଆକ୍ରାନ୍ତ ହୋଇ ଆଖି ଫିଟିଛନ୍ତି ଯୁବ ସାମ୍ବାଦିକ ପ୍ରବୀଣ ପ୍ରଧାନ। କରୋ ଚ୍ୟାନେଲ ନ୍ୟୁଜ୍ 18ରେ ଦୀର୍ଘଦିନ ଧରି ସେ କାର୍ଯ୍ୟ କରୁଥିଲେ। ପ୍ରବୀଣଙ୍କ ପରଲୋକରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ନିଜର କର୍ତ୍ତବ୍ୟ ସମ୍ପାଦନ, ବ୍ୟବହାର, ମେଳାପି ସ୍ୱଭାବ ପାଇଁ ପ୍ରବୀର ସମସ୍ତଙ୍କ ନିକଟରେ ପ୍ରିୟଭାଜନ ହୋଇପାରିଥିଲେ। କିଛିଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ, ତେବେ ପୁଣି ଅସୁସ୍ଥ ହେବାରୁ ଗତ ସପ୍ତାହରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ସକାଳେ ପରଲୋକ ଘଟିଛି। ନିଆଳିରେ ଦୋକାନ ଉପରକୁ ବୋମାମାଡ଼, ଜଳିଗଲା ବାଇକ୍। କଟକ ଜିଲ୍ଲା ନିଆଳି ଥାନା ନୂଆଗାଁ ଛକରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଏକ ଟାୟାର ଦୋକାନ ଉପରକୁ ଗତକାଲି ବିଳମ୍ବିତ ରାତ୍ରିରେ ବୋମାମାଡ଼ ହୋଇଛି। ବୋମାମାଡ଼ ଫଳରେ ଦୋକାନ ସାମ୍ନାରେ ରଖାଯାଇଥିବା ଦୋକାନ ମାଲିକ ଶେଖ ଇନାମଙ୍କର ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସଂସଦରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ଶ୍ରମିକ ଏବଂ କୃଷକ ମାରଣ ନୀତିକୁ ବିରୋଧ କରିଛି କଂଗ୍ରେସ। ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ଏବଂ ବିଷମକଟକ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଏହି ଅବସରରେ ଏକ ବିଶାଳ ରାଲି ବାହାରି ବିଷମକଟକ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। କୃଷି ବିଲ୍କୁ ନେଇ ସାରା ଦେଶରେ ବିରୋଧର ସ୍ୱର ତେଜିଛି। ଏହି କ୍ରମରେ ବରଗଡ଼ ଜିଲ୍ଲାରେ ମଧ୍ୟ କୃଷକମାନେ ଆନ୍ଦୋଳନକୁ ନେଇଛନ୍ତି। 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁରେ ଅଭୟ ମହାନ୍ତିଙ୍କ ଘରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଟଙ୍କା ପଇସା, ଆସବାବପତ୍ର ସହିତ ସୁନା ଅଳଙ୍କାର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବିପନ୍ନଙ୍କ ପରିବାର। ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କରୋନା ପାଇଁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କୁଲାଙ୍ଗୀ ପଞ୍ଚାୟତର ପଳାସପଲ୍ଲୀଠାରେ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ ନାହିଁ ତ ଯାତ୍ରା ନାହିଁର ଦ୍ୱିତୀୟ ସଂସ୍କରଣର ଉନ୍ମୋଚନ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଆସ୍ଥିକା ସାଂସଦ ପ୍ରମିଳା ବିଶ୍ୱ ଏବଂ ସ୍ତ୍ରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥି ଭାବେ ଯୋଗ ଦେଇ ଚଳଚ୍ଚିତ୍ରର ଉନ୍ମୋଚନ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତର ଲଣ୍ଡେଇ ହିଲ୍ ଗାଁରେ ଏଲ୍ଆଣ୍ଡଟି ନାମକ ସଂସ୍ଥାର ଅର୍ଥ ସଂଗ୍ରହକାରୀ ଟିମ୍କୁ ଗାଁରେ ଅଟକ ରଖିଛନ୍ତି ମହିଳା ଦଳ। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବାରୁ ତିନି ଜଣ ଆହତ ହୋଇଛନ୍ତି। ଅର୍ଥ ସଂଗ୍ରହକାରୀ ଟିମ୍ ମହିଳାଙ୍କୁ ଗାଳିଗୁଲଜ କରିବାରୁ ଗ୍ରାମବାସୀ ସେମାନଙ୍କୁ ଅଟକ ରଖି ପୋଲିସରେ ଦେଇଛନ୍ତି।
मध्यप्रदेशरे ठिकादारको पक्षरे बन्धक पडि निर्यातना भोगुथिबा कलाहाण्डीर सात जन यात्रासंघको उद्धार कार्य सेमानक मध्ये कोक्सरा थाना बेहरा रायनपुडार दुई जन एवं आमपाणी थाना दाबरीगुडार पांच जन श्रमिक अछन्ते। कोक्सरा पुलिस सेमानक मध्यप्रदेशर रतलाम जिला ताल थाना कनवा ग्रामर बुधवार उद्धार करी परिवार को हस्तांतर करछि। आ सहित बन्धक रखुथिबा दलाल को मध्ये गिरफ्त करछि। कार्यक्रम अंतर्जातीय चलचित्र नायक पद्मपूर्व खंड मोहुलीपाली जगन्नाथ श्रेष्ठ फिल्म सेमखो नायक होती आसाम राज्य सेमखा पहाड़ नाम आदिवासी जीवनशैली आधारित हो फिल्म पहाड़ नाम अनुसार यह फिल्म नामकरण सेमखा पहाड़ अंचल रोकता दिमास आदिवासी प्रथम थर या फिल्म यह सहित फिल्म जरिए प्रथम थर पर लिड रोल सुजोग पाई जगन्नाथ नायक साजिंट आसाम सुनापथरी अभिनेत्री आईमी बरुआ सबुठ बड़ कथा कि जगन्नाथ एठाकर आदिवासी भाषा शिखा सहित डबिंग निजर भयस कटक जिला सालेपुर ब्लक दलित ग्राम पंचायत गुहाड़ी पानी जल प्रकल्प श्रेनासत पंचायत अन्य प्रकल्प उद्घाटन कार्यक्रम अनुषित होती माराथन कार्यक्रम में मुख्य अतिथि भाव में सालेपुर विधायक प्रशांत बेहरा जोग देते। कटक जिला महांगा एरकोणा स्थित पुष्पगिरी महाविद्यालय रेडक्रॉस और ग्रेट इवन क्लब पक्ष एक करोना सचेतनता अभियान अनुषित होती महाविद्यालय छात्र छात्री मैंने विभिन्न ग्राम परिक्रमा कर साधारण लोकों को मास्क साबुन सानिटाइजर बांटि सतर्कता को केन्द्र कर फुलवाणी पियनपड़ा बंध पाखे साहि विपिन बेहरा घर गत विलंबित रात्रि में दुर्वृत्त मैंने बोमामाड़ कर बोमा पड़ते कार किसी क्षति हुई नहीं पुलिस घटनास्थल में पहुंची तदंत कर गतल रिपब्लिक टीवर मुख्य संपादक अर्णव गोस्वा को गिरफ्त करे सारा देश में प्रतिक्रिया देखा मिली। आज राजनगर जगन्नाथ बजार राजनगर कलेज शताधिक छात्र छात्री अर्णव समक्ष में नाराबाजी करने सहित गणतंत्र चतुर्थ स्तंभ को पूर्ण स्वाधीनता मिलने दावी करते। बालेश्वर जिला बालियापाड़ा ब्लक जुगतिया गांव में प्रधानमंत्री आवास बंटन में अनियमित होने अभियोग में बालियापाड़ा ब्लक सम्मुखें धारणा बसिंट हिताधिकारी कुशध्वज जेना एने से बारंबार विडियो और जिलापा दृष्टि आकर्षण करते कौन सुफल न मिल बाई सपरिवार ब्लक सम्मुखें धारणा बसिंट। चित्रकोंडा स्वाभिमान अंचल सिंधीपुर गांव जयालांग जड़े दिव्यांग व्यक्ति होता बेले सरकार दिव्यांग भत्तर अनेक दिन है वंचित अच्छा इन्हें चित्रकुंडा रे समस्त सांबादिक जय आलांगी वीडियो को देखा करते समस्त प्रकार सहायता जोगाई देवा प्रतिश्रुति देते वीडियो। राज्य बाहर दादन खटुवा मयूरभंज बेकार युवज युवती निजुक्ति निम्ते भंज सेना पक्ष रायरंगपुर स्तर उडोमी भवन ठारे एक बैठक अनुषित हो बेकारी समस्या को दूर करने सहित तुरंत निजुक्ति दावी करते भंज सेना बेकारी समस्या दूर नक आगामी दिन में आंदोलनात्मक पंथ आपण चेतावनी दी। ढेंकानाल जिला कामाक्षानगर अंचल बेआईन भाव में चली चोरा मोरम चलाण सबू जाणीशु उपस्थित प्रशासन प्रशासन नीरव द्रष्टा पुणी चर्चा जोर धरी। जाजपुर जिला विझारपुर निर्वाचन मंडल दत्तपुर प्रस्तावित पोल निर्माण हो पारे फल प्रत वर्ष भले चलित बर्ष ग्रामवासी एकत्रित बाउंश पोल में निज खर्च निर्माण आरंभ करते पोल पर उभय जाजपुर और भद्रक जिला निर्भर करुवा बेले अद्यावधि पोल निर्माण कार्य आरंभ हो पारे ना।